ଧର୍ମ ମାସ କାର୍ତ୍ତିକରେ ଚାଲିଛି ପଞ୍ଚୁକ ବ୍ରତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ରଠୁ ତୁଳସୀ କ୍ଷେତ୍ର ଓ ରାଜ୍ୟର ସମସ୍ତ ଶୈବପୀଠ। ପୁରୀରେ ଆଜି ପଞ୍ଚୁକର ପ୍ରଥମ ଦିନ ଥିଲାବେଳେ ଅନ୍ୟ ସବୁଠି ପଞ୍ଚୁକର ଦ୍ୱିତୀୟ ଦିନ। ଜୟ ଜଗନ୍ନାଥ ହୁଳୁହୁଳି ହରିବୋଲ ଧ୍ୱନିରେ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ତେବେ ଭୋର 4:05 ମହାପ୍ରଭୁଙ୍କ ସିଂହଦ୍ୱାର ଫିଟିବା ପରେ ମଙ୍ଗଳ ଆଳତି, ମୈଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଥିଲା। ସେପଟେ ଆଜି ଶ୍ରୀମନ୍ଦିରରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ 2 ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଆଷାଢ଼ ଶୁକ୍ଳ ଏକାଦଶୀରେ ହରି ଶୟନ କରିଥିବା ବେଳେ 4 ପରେ ହରି ଉତ୍ଥାପନ ନୀତି ଅନୁଷ୍ଠିତ ହେବ। ଶାସ୍ତ୍ର ମତ ଅନୁସାରେ ଆଜିଠୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବ। ଭଗବାନଙ୍କର ଆଜି ମଧ୍ୟ ହେଉଛି ଗୋଟିଏ ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା, ଯାହାକୁ ହରି ଉତ୍ଥାପନ ଏକାଦଶୀ କୁହାଯାଏ। ବଲ୍ଲଭ ବଡ଼ସିଂହାର ପରେ ପ୍ରଭୁଙ୍କର ସେଇଠି ହରି ଉତ୍ଥାପନ ହୋଇ ପ୍ରଭୁଙ୍କର ମହାସ୍ନାନ, ଯିଏକି ସ୍ୱୟଂ ଦେବତା ତିନି ମୂର୍ତ୍ତିଙ୍କର ମହାସ୍ନାନ ହେବ, ମହାସ୍ନାନ ହୋଇ ଭୋଗ କରାଯାଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆଜିଠାରୁ ହେଉଛନ୍ତି ଶଯ୍ୟାରୁ ଉଠିବେ, ଯେହେତୁ ନିଦ୍ରାରେ ଶୋଇଥାନ୍ତି। ତେଣୁ ଉଠିଲେ ଏ ଜଗତ ପାଇଁ ଗୋଟେ ମଙ୍ଗଳର ବାର୍ତ୍ତା ଆଜି ଯାଉଛି ଶ୍ରୀକ୍ଷେତ୍ରରୁ। ଯେଉଁ ପ୍ରତ୍ୟାହାରୀ ନିଯୋଗ ମନ୍ଦିରରେ ଅଛି, ରାମ ମନ୍ଦିର ଅଛି, ସେଠି ଯେଉଁ ପ୍ରକାର ଲୋକ ଭିଡ଼ 7:05 ପର୍ଯ୍ୟନ୍ତ ରହୁଛନ୍ତି, ତାକୁ ଟିକେ ନିୟନ୍ତ୍ରଣାଧୀନ କରିବା ଦରକାର। ସେଠି ପୋଲିସ ପ୍ରଶାସନ ଦ୍ୱାରା ସେଠି ଆଉ ଟିକେ ନାକୁ ଲୋକଙ୍କୁ କେମିତି ସ୍ମୁଥଲି ହ୍ୟାଣ୍ଡେଲାଇଜ୍ କରି ଛଡ଼ା ହେଲେ ବେଟର ହୁଅନ୍ତା। ଦେହ ତ ଶୀତ କଣ୍ଟା ମାରୁଛି, କିଛି କହିକା ପାରୁନି, ବହୁତ ସୁନ୍ଦର। ହଁ, ସବୁ ସହଯୋଗ କରୁଛନ୍ତି, ଭଲରେ ଦର୍ଶନ କରିକି ଆସିଲୁ। ହଁ, ଆଜି ତ ବହୁତ ଖୁସି, ମହାପ୍ରଭୁଙ୍କୁ ଯାହା ଦର୍ଶନ କଲୁ ବହୁତ ଖୁସି। ଜଗନ୍ନାଥଙ୍କ ଦୟାରୁ ବାପା ବଢ଼ିଆ ଦର୍ଶନ ହେଲା, ସୁନା ବେଶ ଦେଖିଲୁ, କାଳିଆର ଦୟା ହେଲା। ଆମେ ଗୋଟେ ଥର ସକାଳେ ଲଙ୍ଗଳା ବେଶ ଦେଖିଥିଲୁ, ଏବେ ସୁନା ବେଶ ଦେଖିକି ବାହୁଡ଼ୁଛୁ ଘରୁ। ଦେଖିହେଲା କାଳିଆକୁ ପୁରା ଫ୍ରିରେ ଦେଖିଲୁ, ଆମକୁ ସେ ପୁଅଟା ଟେକି ଦେଲେ ଟିକେ ହାତରେ ଉପରକୁ, ଦେଖିଲୁ କାଳିଆ। ମରଚିକଟ ଛକଠୁ ବ୍ୟାରିକେଡ୍ରେ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରି ଅନ୍ୟ 3 ପ୍ରସ୍ଥାନ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନର ସମୀକ୍ଷା କରିଥିଲେ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଚରଣ ସିଂ ମୀନା। ପଞ୍ଚୁକ ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁଲିସ ତରଫରୁ ଏଲିବ୍ରେଟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ସୁରକ୍ଷିତ ଶାନ୍ତି ପୂର୍ବକ ଦର୍ଶନ କରିପାରିବେ ସେଟା ଆମେ ଏନସିଓର କରିବାକୁ ଯାଉଛି। ପାଖାପାଖି 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, 5 ଆଡିସନାଲ ଏସପି ରାଙ୍କର ଅଫିସର ମଧ୍ୟ କରାଯାଇଛି। ଆଜି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଟିଂ ମଧ୍ୟ କରାଯାଇଛି। ଆମର ପ୍ରଥମ ଉଦ୍ଦେଶ୍ୟ ଅଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କେମିତି ଭଲ ଭାବରେ ଏଠି ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରିକି ଗୋଟେ ସୁଖଦ ସ୍ମୃତି ନେଇକି ଏଠି ସବୁ ଫେରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେହିପରି ପଞ୍ଚକରେ ତୁଳସୀ କ୍ଷେତ୍ରରେ ବି ଶହ ଶହ ଭକ୍ତଙ୍କ ସମାଗମ। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉ। ପଞ୍ଚକର ଦ୍ୱିତୀୟ ଦିନରେ ଚଳଚଞ୍ଚଳ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ଚନ୍ଦ୍ରଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା। ରାତି 3 ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇଥିଲା। ପରେ ମୈଲମ, ମଙ୍ଗଳ ଆଳତି ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। 60 CCTV କ୍ୟାମେରାରେ ଧବଳେଶ୍ୱର ପୀଠକୁ ନିୟନ୍ତ୍ରଣ କରୁଛି ପୋଲିସ ପ୍ରଶାସନ। ଏଠି ଯେଉଁ ବଡ଼ ଓଷା ହେଉଛି, ହୁଏତ ଏ ବଡ଼ ଓଷା କୌଣସି ଶୈବପୀଠରେ ହୁଏନି, ଏଇଟା ଏହାର ମହାତ୍ମା ଅଲଗା। ଏଇଟା ଧବଳେଶ୍ୱର ଧଳା ଓ କଳାର ସମିଶ୍ରଣ, ଯେଉଁ ଗଜଭୋଗ ହୁଏ ଗଜଭୋଗ ଉପରଟା ଧଳା ଥାଏ, ଭିତରଟା କଳା ଥାଏ, ଏହାର ମଜା ନିଆରା। ଏଠି ସମସ୍ତେ ଯେତେ ବିଶ୍ୱବାସୀଙ୍କର ମଙ୍ଗଳ ଏଇଠୁ ହୁଏ। ଏପଟେ ଆରଡ଼ି ପୀଠ ବାପା ଆଖଣ୍ଡଳ ମଣିଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମୁଛି। ବିରଜା ପଞ୍ଜିକା ଅନୁଯାୟୀ 7 ଧରି ମଣି ବାପା ଭୋର 5 ରାତି 10 ଯାଏଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସାହନ ମେଳା କରାଯିବା ସହ ପୂଜାର୍ଚ୍ଚନା କରାଯାଉଛି। ମଧ୍ୟାହ୍ନ 1 ବାବାଙ୍କୁ ପଞ୍ଚାନନ ବେଶରେ ସଜ୍ଜିତ କରାଯାଇ ବଡ଼ ଅନ୍ନନୀତି ଭୋଗ ଲାଗି କରାଯିବ। ସେହିପରି ଅପରାହ୍ନରେ ବଡ଼ ଶୃଙ୍ଗାର ବେଶ ସହ ସନ୍ଧ୍ୟାରେ 16 ଉପଚାର ନୀତି କରାଯିବ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଆଠଗଡ଼ରୁ ସନ୍ତୋଷ ବାରିକ, ଧାମନଗରରୁ ବିଶ୍ୱଜିତ ପଳାଇ, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।